ରାଜ୍ୟରେ ଦୀର୍ଘ ସମୟ ଧରି ଯେଉଁ ସରକାର ଅଛି, ସରକାରର ଗୋଟିଏ ବଡ଼ ଘୋଷଣା ହେଲା 2036 ମସିହା, ମାନେ ଆମେ 2022ରେ ପହଞ୍ଚୁଛୁ। 2036 ମାନେ 14 ବର୍ଷ। ଏ 14 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବ। ଆଉ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଇଏ 100 ବର୍ଷ ପୂର୍ତ୍ତି ସୁଦ୍ଧା ଓଡ଼ିଶା ଭାରତର ସବୁଠୁ ଆଗୁଆ ରାଜ୍ୟ ହେବ। ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଓଡ଼ିଶାର ଯୁବପିଢ଼ିର ଅବସ୍ଥା କ'ଣ ଥିବ, ଯାହାର ବୟସ 2036 ମସିହାକୁ 15 ବର୍ଷରୁ 25 ବର୍ଷ ଭିତରେ ଥିବ, ତା'ର ଅବସ୍ଥା କ'ଣ ଥିବ। ଆଜି ଓଡ଼ିଶାରେ ଯେଉଁ ପିଲା ଜନ୍ମ ହେଉଛି, ସର୍ବଭାରତୀୟ ହିସାବ ଅନୁସାରେ ସେ ପିଲାର ଜନ୍ମ ସମୟର ଓଜନ ବହୁତ କମ୍ ରହୁଛି। ଜନ୍ମ ହେଉଥିବା ପିଲାର ବୟସ ଅନୁସାରେ ଓଜନ, ଆଉ ଓଜନ ଅନୁସାରେ ଉଚ୍ଚତା, ଇଏ ଓଡ଼ିଶାରେ ବଢ଼ୁନାହିଁ। ଇଏ ନିଶ୍ଚିତ ଭାବରେ ଓଡ଼ିଶା ଆଗରେ ସବୁଠୁ ବଡ଼ ଆହ୍ୱାନ। ଆମର ନୂଆ ପିଢ଼ି କେମିତି ହୃଷ୍ଟପୃଷ୍ଟ ହେବ, ଶାରୀରିକ ଦୃଷ୍ଟିରୁ ଶକ୍ତିଶାଳୀ ହେବା ସହ ତା'ର ବୌଦ୍ଧିକ ବିକାଶ ହେବ, ବୁଦ୍ଧିର ବିକାଶ ହେବ। ଯଦି ଆଜି 4-5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷରେ ଥିବା ପିଲା ଓଜନ ବଢ଼ୁନି, ଉଚ୍ଚତା ବଢ଼ୁନି, ବୁଦ୍ଧି କମ୍ ହେଉଛି, ତାହେଲେ ଆମ ରାଜ୍ୟକୁ ସାରା ଭାରତରେ ସବୁଠୁ ଆଗୁଆ ରାଜ୍ୟ ଭାବରେ ଦେଖିବା ପାଇଁ ଚାହୁଁଛେ, ତାହେଲେ ସେ ଲକ୍ଷ୍ୟ ଆମର ପୂରଣ କେମିତି ହେବ। ଯେତେବେଳେ 2021କୁ ଟପିକି 2022କୁ ଆମେ ଯାଉଛେ, ବୋଧହୁଏ ଆମକୁ ସିଂହାବଲୋକନ କରିବା ପାଇଁ ପଡ଼ିବ। ଆମର ଅପପୃଷ୍ଟିର ସମସ୍ୟାକୁ ଆମେ ଆଗାମୀ ଦିନରେ କେମିତି ସମାଧାନ କରିବା। ନଗଡ଼ା ଆମ ରାଜ୍ୟ ଆଗରେ ବେଶ କିଛି ଦିନ ଆଗରୁ ଜଣା ଅଛି ନଗଡ଼ାର ସ୍ଥିତି। ଯଦି ଆଜି ଆମେ ସମ୍ପୂର୍ଣ୍ଣ ରୂପେ ବଦଳେଇ ପାରିଲେ ନାହିଁ, ଆମେ ଜାଣିବା ପରେ, ଆମର ହସ୍ତକ୍ଷେପ ପରେ, ଆମର ବିକାଶ ଯୋଜନା ପରେ, ତାହେଲେ ଆମର ସରକାରୀ ବ୍ୟବସ୍ଥାକୁ ଚିନ୍ତା ତ କରିବାକୁ ହିଁ ପଡ଼ିବ। ତା ସହିତ ଓଡ଼ିଶାର ସାଧାରଣ ଲୋକକୁ, ନାଗରିକ ସମାଜକୁ, ଯିଏ ଆର୍ଥିକ ଦୃଷ୍ଟିରୁ ଟିକେ ଆଗେଇ ଯାଇଛି, ସିଏ ବି କ'ଣ ତାର ସହଯୋଗର ହାତ ଆମର ଗରିବ ମାଆମାନଙ୍କ ପାଇଁ ବଢ଼େଇ ପାରିବ ନାହିଁ।